ଗୋଟେ ସମୁଦ୍ର କୂଳରେ ଗୋଟେ ଛୋଟ ଝିଅଟେ ଖେଳୁଥିଲା। ଆଉ କିଛି ସମୟ ପରେ ଗୋଟେ ବଡ଼ ଲହଡ଼ିଟେ ଆସିଲା, ଆଉ ସେ ଝିଅଟିର ଚପଲ ଲହଡ଼ି ସହ ସମୁଦ୍ର ଭିତରକୁ ଭାସିଗଲା। ସେ ଝିଅଟିକୁ ବହୁତ କଷ୍ଟ ହେଲା, ଆଉ ସେ ହଠାତ୍ କାହିଁକି କେଜାଣି ସମୁଦ୍ର କୂଳରେ ଥିବା ବାଲିରେ ଲେଖିଦେଲା, ସମୁଦ୍ର ଚୋର ଅଟେ। ସେଇ ସମୁଦ୍ର କୂଳରେ ଟିକେ ଦୂରରେ ଗୋଟେ ବୁଢ଼ା ଲୋକଟି ବୁଡ଼ିକି ମରିଗଲା, ଆଉ ତାର ସ୍ତ୍ରୀ ଆସିଲା, ବହୁତ କାନ୍ଦିଲା, ଆଉ ସେ ସମୁଦ୍ର କୂଳରେ ଲେଖିଦେଲା କି ସମୁଦ୍ର ଖୁନି ଅଟେ। ପୁଣି ସେ ସମୁଦ୍ର କୂଳରେ ଗୋଟେ ଗରିବ ଲୋକଟି ଚାଲି ଚାଲି ଯାଉଥିଲା, ଆଉ ତାକୁ ଗୋଟେ ମୋତି ମିଳିଲା, ଆଉ ସେ ଗରିବ ଲୋକଟି ବହୁତ ଖୁସି ହେଇକି ସମୁଦ୍ର ବାଲିରେ ଲେଖିଦେଲା କି ସମୁଦ୍ର ଦୟାବାନ ଅଟେ। କିଛି ସମୟ ପରେ କିଛି ମାଛ ଧରାଳି ସମୁଦ୍ରକୁ ମାଛ ଧରିବାକୁ ଆସିଲେ, ହେଲେ ତାଙ୍କ ଜାଲରେ ଗୋଟେ ବି ମାଛ ପଡ଼ିଲାନି। ଆଉ ସେ ମାଛ ଧରାଳିଙ୍କ ଭିତରୁ ଜଣେ ଲେଖିଦେଲା କି ସମୁଦ୍ର ବାଲିରେ ସମୁଦ୍ର ନିଷ୍ଠୁର ଅଟେ। ଦେଖିବାକୁ ଗଲେ ଚାରିଜଣ ଅଲଗା ଅଲଗା କଥା ଲେଖିଲେ ସମୁଦ୍ର ବାଲିରେ। କିଏ ସମୁଦ୍ରକୁ ଭଲ କହିଲା ତ କିଏ ଖରାପ କହିଲା, କିଏ ଦୟାବାନ କହିଲା ତ ଆଉ କିଏ ନିଷ୍ଠୁର କହିଲା। ହେଲେ ତାର କିଛି ସମୟ ପରେ ସମୁଦ୍ରର ଗୋଟେ ବଡ଼ ଲହଡ଼ିଟେ ଆସିଲା, ଆଉ ସମୁଦ୍ର କୂଳରେ ଯେତେ ଯାହା ଲେଖା ହେଇଥିଲା ସବୁ ଲିଭେଇ ଦେଇକି ସମୁଦ୍ର କୂଳକୁ ପୂର୍ବ ପରି କରିଦେଲା। ଗଳ୍ପଟି ଅଳ୍ପ, ହେଲେ ଆମେ ଏଥିରୁ ଏଇଆ ଶିଖିଲେ କି ଆମ ନୀତିଦିନ ଜୀବନରେ ଆମକୁ କେତେ ଲୋକ କେତେ କଥା କୁହନ୍ତି, ହେଲେ ଆମେ ତାକୁ ଧ୍ୟାନ ନ ଦେଇକି ଆମେ ଆମ କର୍ମ କରି ଚାଲିବା।